मुरली बाई की रंगे आदि होईची नीरे सा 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 नीरे धा
ନା ବିଶ୍ୱାସ ଡାକିବୁ ନା ଏଟା ବସି ଧରଥାନ୍ତି ସୀମା ଦେଇ ଆନେ ଦେଇଦବୁ ମୋବାଇଲ ଭାଇ ଧରିବିନି ଆଉ ଯାକ ବସି କଷ୍ଟ ଭାଇ
ସାଇକେଲ ସୀମା ଦେଇ ପ୍ରଣାମ
ଅଛି ହଉ ତାକୁ ଭଲ ପରିବାର ଟିଏ ମିଳୁ ଭଲ ସ୍ୱାମୀ ଟିଏ ମିଳୁ ଯାଉ ଇଏ କରିବୁ ତାର ସଂସାର ବାସନ୍ତି କାହିଁକି ଆହା ହଉ ତେଣୁ ମୋର କହିବାର କଥା ପ୍ରତ୍ୟେକ ବାଲାବାଳ ମନକୁ ବା କଳାକାର ମନକୁ ବାଲାର ପାରମ୍ପରିକ ପଦ୍ଧତି ଅନୁସାରେ ବାଲାର ଐତିହ୍ୟକୁ ବଜାଇ ରଖି ଆମର କର୍ତ୍ତବ୍ୟ ଅନୁସାରେ ଆମେ କର୍ମ କଲେ ଭଗବାନ ନିଶ୍ଚିତ ଫଳ ଦେବେ ନାଇଁ ଆଉ ବେଶୀ କିଛି କହିବା ନା ପ୍ରଭୁଙ୍କୁ ଅନନ୍ତ କୋଟି ଦଣ୍ଡବତ କରିଦେଇ ଆମେ ଆମର କଥାଟା ଆଗେଇଯିବା ରାଉତେ ବେଶୀ କଥା କହିବା ନା ହଁ ଆଚ୍ଛା ରାଉତେ ଖାଲି ଗୋଟା ପଦ କହିବା ପରମ ଶାସ୍ତ୍ର ହଉଛି ଭାଗବତ ହେଲେ ବୁଝି ନ ବୁଝି ପଢିବ ଗୀତା ଖାଇବ ପିତା ରମକା କାହାଣୀ ନେତା କା ବାରୀ ଯାହାକୁ ଶ୍ରେଷ୍ଠ ମାନବ ମାନଙ୍କର ଗୀତା ଭାଗବତ ପଠନ କଲେ ମାନବର ଜୀବନ ଆଜ୍ଞା କାରଣ ହୋଇଥାଏ ମୋକ୍ଷ ପ୍ରାପ୍ତି ହୋଇଥାଏ ଆଉ ବେଶୀ କଥା କହିବା ନା ମାନବର ମାନେ ଏ ଆତ୍ମାର ସଦ୍ଗତି ପାଇଁ ଆତ୍ମାର ମୋକ୍ଷ ପାଇଁ ପ୍ରଭୁ ପାଖରେ ଆମେ ସମର୍ପଣ ହେବା ନିବେଦନ କରିବା ଜୀବନକୁ ସବୁବେଳ ପାଇଁ ପ୍ରଭୁ ପାଖରେ ସମର୍ପିତ ହେବା ଖାଲି ଏତିକି କହିବି କର୍ମ କଲେ ଫଳ ପାଇବା ଜଗନ୍ନାଥ ଦାସ ଓଡ଼ିଆ ସାହିତ୍ୟ ଭାଗବତରେ ଗୋଟାପଦ କହିଲେ ଭାଗବତ ଭାଗବତ ସାହୁ ବାବୁ ତଳସ୍ୱର ବାବାରେ ଟିକେ ଚୁଂସ ଧରି ହଉ ନବାଚରୀ ଚଣ୍ଡ ପଦଟା ହଉଛି ଭାଗବତ ଜଗନ୍ନାଥ ଦାସ ଲେଖିଲେ ହେଲେ ମା ଟିକେ କର୍ମ କରିବା ଫଳ ଆଶା ରଖିବା ନା ସିଆଡେ କୁହାଯିବା ନା ମଣ୍ଡପ ଦେହ ଧାରଣ କରିଛେ ତାହେଲେ ମାନବ ଦେହର କାରଣ ନିମିତ୍ତ ଆତ୍ମାର ସଦ୍ଗତି ନିମିତ୍ତ ପ୍ରଭୁ ବାକ୍ୟରେ ସମର୍ପିତ ହବା କାହିଁକି କହିଲା ଭୋନାଥ ଦିଅ ପ୍ରଭୁ ଭାବ ଓ ଗ୍ରାହେ ନାଥ ପ୍ରଭୁ ଭାବ আরে মা এই রাউতে তাহা করতে করম পেন্ডাল লাগি চিপহন আইলা না সে ভানাটা ধতনি সীমা দেখি দেই তো ভাই র র যাজ র ଟିକେ ফোনটা দেই দেই যায় লক্ষ্য তমরা জীবন্ত করকে